ତ ଗଫାର ଗଚରା ଯଦି ଗାଈ ଖାଇଯିବ କଣ ହବ? ଆରେ କିଛି ହବ ନାହିଁ। ନାଇଁ କଣ ଗୋଟେ ହବ। ଆରେ କିଛି ହବ ନାହିଁ। ନାଇଁ କଣ ଗୋଟେ ହବ। ହାତ ଭାଇ ସାର୍ ଏଇଟା ଗୋଟେ ଗୀତଟେ ଗାଇଦେଲି। ନାଇଁ କଣ ଗୋଟେ ହବ। ଆରେ କିଛି ହବ ନାହିଁ। ନାଇଁ କଣ ହବ। ଅବେଳିଆ ଛୁଆ କିଏ ବୁଝେଇବାକୁ କଣ ହବ? ନାଇଁ କଣ ଆରେ ଗୋଟେ କିଛି ହବ। ହେ ଭଗବାନ ଆରେ ସେଇଟା ଗୋଟେ ଗୀତଟେ ମୁଁ ଗାଇଦେଲି। ନାଇଁ ଗୋଟେ କଣ ହବ। ସେ ଗାଈଟା ଓଲଟା ଯିବ ବାସ୍। ଓଲଟା କାହିଁକି ଯିବ? ଓଲଟା କହିକି ଯିବ ମୁଁ କହିବି ଜାଣିବି ଓଲଟା କଣ ପାଇଁ ଯିବ। ମୁଁ ଯିବି। ମୁଁ ଚା ପିଇବାକୁ ଛକକୁ ଯାଉଛି। ମୁଁ ଯିବି। ଯା ଘରେ ବୋଉ ବନେଇଛି। ନାଇଁ ନାଇଁ ମୁଁ ତମ ସାଙ୍ଗେ ଯାଇ। ଆରେ ଘରେ ପରା ବୋଉ ବନେଇଛି ଅମୁଲ ଚା। ତମ ସାଙ୍ଗେ ଏଟା ଭାଇ ହବ ନାଇଁ ମୁଁ ଆଗରେ ବସିଛି। ଆଗରେ ବସିବୁ ହବ ସେଟା ମୋଡ଼ିବୁନୁ ସେଟା ମୋଡ଼ିବୁନୁ। ହଁ ମୋଡ଼ିବି। ନାଇଁ ସେଇଟା ମୋଡ଼ିବୁନୁ ବାପା। ମୋଡ଼ିଲେ କଣ ହବ? ସେଇଟା ମୋଡ଼ିଲେ ଗାଡ଼ି ସ୍ପିଡ ପଳେଇବ। ନାଇଁ ନାଇଁ ସେଟା ମୋଡ଼ନ୍ତିନି।